ବରେଣ୍ୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନ ଏବଂ ସହ ପ୍ରତିଯୋଗୀ ବୃନ୍ଦ, ଆଜି ଆମେ ଏଠାରେ ଉପସ୍ଥିତ ହେଇଛେ ଗୋଟେ ସୁନ୍ଦର ବିଷୟ ଉପରେ ତର୍କ କରିବା ପାଇଁ। ଭାରତର କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇଛି କି? ଗଣତନ୍ତ୍ରର ଅର୍ଥ ଆମେ ସମସ୍ତେ ଜାଣିଛୁ, କିନ୍ତୁ ମୁଁ ଏବେ କହିବାକୁ ଚାହୁଁଛି କି ଏହାକୁ କଷ୍ଟଲବ୍ଧ କାହିଁକି କୁହାଗଲା? ଗଣତନ୍ତ୍ରର ମୂଳ ଅର୍ଥ କ'ଣ? କଷ୍ଟଲବ୍ଧ ଏହା କାହିଁକି ହେଲା? ଆଜ୍ଞା, 200 ବର୍ଷ, ଦୀର୍ଘ 200 ବର୍ଷ ଆମ ଭାରତ ମାତା ଇଂରେଜମାନଙ୍କ ନାଲି ଆଖିକୁ ଡରିକି ରହିଥିଲା। ତାଙ୍କର ଚାବୁକ ପ୍ରହାରରେ 200 ବର୍ଷ ସେ କବଳିତ ହୋଇ ରହିଥିଲା ଏବଂ ଏହି ଗୋପବନ୍ଧୁ ଗାନ୍ଧୀ, ସୁଭାଷ ବୋଷଙ୍କ ପରି ଯେତେବେଳେ ବୀରମାନଙ୍କୁ ଭାରତ ମାତା ଜନ୍ମ ଦେଲା, ତାପରେ ହିଁ ସେ ପ୍ରକୃତ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ଚାହିଁଥିଲା। ତେବେ ଗଣତନ୍ତ୍ର କ'ଣ? ଆମେ ସମସ୍ତେ ଜାଣିଛୁ ଗଣତନ୍ତ୍ର ଶାସନ ହେଉଛି ଗଣମାନଙ୍କ ଶାସନ, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ଶାସନ। କିନ୍ତୁ ତରୁଣ ପିଢ଼ିର ଗୋଟେ ନାଗରିକ ହିସାବରେ ମୁଁ ଆଜି ମତବ୍ୟକ୍ତ କରୁଛି, ଗଣତନ୍ତ୍ରରେ ଗଣମାନଙ୍କ ଉପସ୍ଥିତି ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ମୁଁ ଭାବୁଛି କି ଗଣତନ୍ତ୍ର ଭାରତରେ ଏ ଯେଉଁ କଷ୍ଟଲବ୍ଧ ଗଣତନ୍ତ୍ର ଜମାରୁ ସଫଳ ହୋଇନାହିଁ। ତେବେ ତିନୋଟି ଉଦାହରଣ ଦେବି, ତିନି ଚାରୋଟି ଉଦାହରଣ କି କ'ଣ ପାଇଁ ମୁଁ କହୁଛି ସଫଳ ହୋଇନାହିଁ। ପ୍ରଥମେ ଦେଖିବା, ଆମେ ଯାହାକୁ ଆମର ପ୍ରତିନିଧି କରି ନିର୍ବାଚିତ କରୁଛୁ, ନିର୍ବାଚନର 24 ଘଣ୍ଟା ପୂର୍ବରୁ ଆଜ୍ଞା ନିର୍ବାଚନ ପ୍ରଚାର ବନ୍ଦ ହେଇଯାଉଛି। କାହିଁକି ନା ଲୋକମାନଙ୍କର ଯେଉଁ ଆମେ କହୁଛୁ ମାଇଣ୍ଡ ୱାଶ୍, ଲୋକମାନଙ୍କର ସେ ଯେଉଁ ଇଚ୍ଛାକୁ, ମତକୁ କିଣା ନଯାଉ। କିନ୍ତୁ ଆମେ ସମସ୍ତେ ଜାଣିଛୁ, ନିର୍ବାଚନ ରାତି ପାଇଲେ, ନିର୍ବାଚନ ହେଲେ ତା ପୂର୍ବ ଦିନ ରାତିରେ ମଦ, ମାଂସ, ଟଙ୍କାରେ ଗାଁଠୁ ସହର ସବୁ କିଛି ଆଜ୍ଞା ବୁଡ଼ିଯାଏ। ଏଇଟା ସତ, ଏଇଟା ମୁଁ ନିଜେ ଦେଖିଛି। ଲୋକମାନଙ୍କ ମତକୁ କିଣା ହେଉଛି। କିଛି ମୁଷ୍ଟିମେୟ ଲୋକ, ଧନିକ ଶ୍ରେଣୀର ରାଜନୀତିଜ୍ଞ ଟଙ୍କା ଦେଇକି କିଣି ନେଉଛନ୍ତି ଲୋକଙ୍କ ମତକୁ। ମନ୍ଦିରରେ ଯାଇ ଠାକୁରଙ୍କ ନାଁରେ ଶପଥ କରାଉଛନ୍ତି, ତମେ ଆମକୁ ଭୋଟ ଦେବ, ଶପଥ କର। ଏଇଟା ବି ସତ। ଏସବୁର ଉଦାହରଣ ଆମେ ଗଣମାଧ୍ୟମରୁ ବି ପାଇଛୁ। ଯଦି ଗଣମାଧ୍ୟମର କଥା ଉଠେଇଲି ଆଜ୍ଞା, ଗଣମାଧ୍ୟମରେ ବି ଉଦାହରଣ ମୁଁ ଦେଉଛି। ଚତୁର୍ଥ ସ୍ତମ୍ଭ ଆମେ କହୁଛୁ ଗଣମାଧ୍ୟମକୁ। ଗଣମାଧ୍ୟମର ଆଜି କଣ୍ଠରୁଦ୍ଧ ହୋଇଛି କାହିଁକି? ମୁଷ୍ଟିମେୟ ଲୋକ କହୁଛନ୍ତି ଆମ ସପକ୍ଷରେ ଦେଖାଅ, ଆମ ବିପକ୍ଷରେ ଦେଖାଅ। ମୁଁ କହୁଛି ସିଧାସଳଖ, ଆଜି ଯଦି ସରକାର ସପକ୍ଷରେ ଦେଖିବାର ଅଛି, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲନ୍ତୁ। ସରକାର ବିପକ୍ଷରେ ଦେଖିବାର ଅଛି, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତାକୁ ଖୋଲନ୍ତୁ। କୌଣସି ନ୍ୟୁଜ୍ ଚ୍ୟାନେଲ୍ ନାହିଁ, କୌଣସି ନ୍ୟୁଜ୍ ନାହିଁ ଯେଉଁଟାକି ସରକାର ସପକ୍ଷ ବିପକ୍ଷ ଦୁଇଟାଙ୍କ ଦେଖାଉଛି। ଏଇଟା କ'ଣ ଗଣତନ୍ତ୍ରର ସଫଳତା ଆଜ୍ଞା? ଗାନ୍ଧିଜୀ ସ୍ୱପ୍ନ ଦେଖିଥିଲେ, ଆମେ ସ୍ୱାଧୀନ ହେଲୁ ସତ, କିନ୍ତୁ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଆମେ ସେଇଦିନ ଚାଖିବା ଯେଉଁଦିନ ଜଣେ ନାରୀ ଏକାକୀ ରାତି ଅଧରେ ନିର୍ଭୟରେ ରାସ୍ତାରେ ଯିବ। କିନ୍ତୁ ବର୍ତ୍ତମାନ ଆମର ଏଇ ଗଣତନ୍ତ୍ରରେ ଯେତେବେଳେ ଗୋଟେ ନାରୀ ନିର୍ଭୟରେ ଯାଉଛି, ସେ ଦିଲ୍ଲୀର ସେହି ନିର୍ଭୟା ପାଲଟି ଯାଉଛି। ଏହା କ'ଣ ଗଣତନ୍ତ୍ରର ସଫଳତା? ନାରୀକୁ ସମାନତା ଦିଆଯାଉଛି, ନାରୀକୁ ସୁରକ୍ଷା ଅଛି, ଏହା ଗଣତନ୍ତ୍ର ସଫଳତା ଆମେ କହିବା? ଶିଶୁର କଥା ନେବା। ମଦ ମାଂସ, ମୁଁ କହିଲି, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ମଦ ମାଂସରେ ଉଡ଼ା ହେଉଛି, କିନ୍ତୁ ନଗଡ଼ାର ସେଇଠି ଶିଶୁଟେ ଦୁଇ ମୁଠା ଖାଇବାକୁ ପାଉନି। ଏହା କ'ଣ ଗଣତନ୍ତ୍ରର ସଫଳତା? S C, S T, ଓ ବି ସି କରିକି ରିଜର୍ଭେସନ୍ ସିଷ୍ଟମ୍ ଆମର ଯେଉଁଟା ଜିଲ୍ଲା ସ୍ତରରେ ଥିଲା, ବହୁତ ସୁନ୍ଦର ତର୍କର ବିଷୟ କି ସ୍ଥାନ ସଂରକ୍ଷଣ ରଖାହେଉଛି ଏଇଥିପାଇଁ, କାରଣ ସେମାନଙ୍କୁ ବିକାଶ ପାଖକୁ ନେଇ ଆସିବୁ। ଆଜ୍ଞା, ସେମାନଙ୍କୁ ବିକାଶ ପାଖକୁ ନେଇ, ବିକାଶ ତାଙ୍କ ପାଖକୁ ନେଇକି ଯାଆନ୍ତୁ, ସେଇଟା ଗଣତନ୍ତ୍ରର ମୂଳ ଲକ୍ଷ୍ୟ। ସମସ୍ତଙ୍କୁ ସମାନତା ଅଧିକାର ଦିଆଯିବ, ସମସ୍ତଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ରୂପେ ଦେଖାଯିବ, ସମସ୍ତଙ୍କୁ ସୁରକ୍ଷା ଦିଆଯିବ। ଆଜି ଏଇ ଯେ ଏଇ ଆଜିର ଦିନରେ ଭାରତ ମାତା ଯେତେବେଳେ ଦେଖୁଥିବେ କି ମୋଗଲମାନଙ୍କର ସେଇ ଆଖି ଥରା, ସେଇ ଛାତି ଥରା ଆଖିକୁ ଦେଖିକି ସେ ତାର ବୁକୁ ଫଟେଇ, ତାର ଅନ୍ତ ଫଟେଇ ଯେଉଁ ବୀରମାନଙ୍କୁ ଜନ୍ମ ଦେଇଥିଲା, ଯେଉଁମାନେ କି ତାକୁ ଟିକେ ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ ପାଗଳ ହୋଇ ଉଠିଥିଲେ, ଆଜି ସେହି ଗଣମାନେ ଗଣତନ୍ତ୍ରର ମହଙ୍ଗା ବଜାରରେ ବିକ୍ରି ହେଇଗଲେଣି। ଦଳିତ ନିଷ୍ପେଷିତ ହେଇକି ପଡ଼ି ରହୁଛନ୍ତି, ସେମାନଙ୍କୁ ତାଙ୍କ ସୁରକ୍ଷା ମିଳୁନି। ଆଉ ଯେ ଭାରତ ମାତା ଏଇ ଜିନିଷ ଦେଖିକି ନିଶ୍ଚିତ ରୂପେ ଆଜି ଥରେ ହେଲେ ଭାବୁଥିବ କି ହୁଏତ ଯଦି ସେତେବେଳେ ଏହି ବୀରମାନଙ୍କୁ ମୁଁ ଜନ୍ମ ଦେବାକୁ ଟିକେ ହେଲେ ବି କୁଣ୍ଠାବୋଧ କରିଥାନ୍ତି, ତାହେଲେ ଗଣତନ୍ତ୍ର ବୋଧେ ଆଜି ଏ ଗଣତନ୍ତ୍ର ନଥାନ୍ତା। ଏ ଯେଉଁ ଟଙ୍କାତନ୍ତ୍ର ପାଲଟି ଯାଇଛି, ଆଜିର ଗଣତନ୍ତ୍ରର ମୁଖ୍ୟ ଟଙ୍କାତନ୍ତ୍ର ହେଇଯାଇଛି, ସେ ଆଉ ଟଙ୍କାତନ୍ତ୍ର ହେଇକି ରହିନଥାନ୍ତା ବୋଧେ। ଆଜି ଭାରତ ମାତା ବି ଦୁଃଖ ମନାଉଛି। ଆମେ ସମସ୍ତେ ତରୁଣ ଯୁଗର ଛାତ୍ରଛାତ୍ରୀ ଆଜ୍ଞା, ଆମେ ଚାହିଁଲେ ସବୁ କିଛି ବଦଳାଇ ପାରିବା। ଗୋଟେ କୁହାଗଲା କି ଗୋଟେ ୟୁଥ୍ ଯଦି ପଛଘୁଞ୍ଚା ଦେବ, ଗୋଟେ ଜେନେରେସନର ମାନେ ନଷ୍ଟ ହେଇଯିବ। ଆମେ ହେଉଛୁ ସେଇ ପିଢ଼ି, ସେଇ ପିଢ଼ି ଆମେ ଏଇ ଗଣତନ୍ତ୍ରକୁ ଗଣତନ୍ତ୍ରକୁ ସଫଳ କରିବା। ମୋ ମତରେ ଗଣତନ୍ତ୍ର ବିଲକୁଲ ସଫଳ ହେଇନି। ନାରୀ ଧର୍ଷଣ ଆଜି ଯାଏଁ ହେଉଛି, ଶିଶୁ ଆଜି ବି ସୁରକ୍ଷିତ ନୁହେଁ। ଧନ୍ୟବାଦ।